ଜିନ୍ଦାବାଦ। ଅମର ଶତପଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମର ଶତପଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଗନ ସ୍ୱାଇଁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଗନ ସ୍ୱାଇଁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଯାଜପୁର ଜିଲ୍ଲା ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ପୁରୀରେ ପ୍ରତିଷ୍ଠା ଦିବସ ପାଳନ ପରେ ସାରା ରାଜ୍ୟରେ ପ୍ରତିଷ୍ଠା ଦିବସ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ଆଜି ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ବାଲିଚନ୍ଦ୍ରପୁରରେ ଏକ ସଭା କରାଯାଇଛି, ଯେଉଁ ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା, ସମାଜସେବୀ ଚିନ୍ମୟୀ ମିଶ୍ର, ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହ ବିଧାୟକ ଅମର ପ୍ରସାଦ ଶତପଥୀ ସଭାରେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ବଡ଼ ବାଲିକୁଦା ବିଜେଡି ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବାଲିଚନ୍ଦ୍ରପୁରରେ ସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ମୁଁ ଗଗନ ସ୍ୱାଇଁ, ପୂର୍ବତନ ସରପଞ୍ଚ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲୁଦା ପଞ୍ଚାୟତ। ଆଜି ଏକ ଖୁସିର ଦିନ ଯେ ଆଜି ଆମ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ବାଲିଚନ୍ଦ୍ରପୁର ଠାରେ ପାଳନ କରାଯାଉଛି। ଏହି ଅବସରରେ ଆମ ସହିତ ସାମିଲ ଅଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା। ତେଣୁ ଆମେ ଆଜି ବଡ଼ବାଲୁଦା ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀ ଅଛୁ, ତେଣୁ ଆମେ ଏକ ବିରାଟ ପଟୁଆରରେ ପଞ୍ଚାୟତରୁ ବାହାରି ଆଜି ଆମେ ବାଲିଚନ୍ଦ୍ରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ଆମେ ଅଛୁ ଯେ ମାଣ୍ଡୁକାଠାରେ। ଏଇ ମାଣ୍ଡୁକାଠାରୁ ଆମର ବର୍ତ୍ତମାନ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ସଭାସ୍ଥଳରେ ଆମେ ପହଞ୍ଚିବୁ। ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ବଡ଼ବାଲୁଦା ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଯେ ସେ ଏଇଭଳି ଏକ ଖୁସି ଦିନରେ ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳର ହାତମୁଠାକୁ ଟାଣ କରିବାକୁ ସଂକଳ୍ପ ନେଇଛନ୍ତି। ପୁଣି ଥରେ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି କି ମୋର ବକ୍ତବ୍ୟ ଶେଷ। ବିଜେଡି ବର୍ତ୍ତମାନ ଓଡ଼ିଶାରେ ତ ଆଉ କୌଣସି ଦଳ ନାହିଁ କହିଲେ ଚଳେ। ବର୍ତ୍ତମାନ ଗୋଟିଏ ଦଳ ବିଜେଡି। ସିଏ ଆଖି ଆଗରେ ରଖିଛି 100 ବର୍ଷ ଶାସନ କରିବ ଓଡ଼ିଶାକୁ। ଆମେ ତା ଦେହରେ ସାମିଲ ଏବଂ ଆମର ମୁଖ୍ୟ ବିଧାୟକ ଯୋଉ ମନ୍ତ୍ର ଆମକୁ ଦେଇଛନ୍ତି ଏବଂ ପଞ୍ଚାୟତବାସୀ ସମସ୍ତେ ସେ ବିଧାୟକଙ୍କ କଥାରେ ଏକମତ। ଆମେ ତାଙ୍କ କଥା ଏବଂ ତାଙ୍କୁ ଅନୁସରଣ କରି ଚାଲିଛୁ। ଆଜି ଆମର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଗଗନ ସ୍ୱାଇଁ ମହୋଦୟ ଏବଂ ପୂର୍ବତନ ସରପଞ୍ଚ ସେ ଥିଲେ 5 ବର୍ଷ, ବିଗତ 5 ବର୍ଷ ବଡ଼ବାଲୁକୁଦା ପଞ୍ଚାୟତକୁ ଗୋଟେ ବିକଶିତ ପଞ୍ଚାୟତରେ ଗଠନ କରିଛନ୍ତି ଏବଂ ଆମର ଏବେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ତତ୍ତ୍ୱାବଧାନରେ ଆମେ ଆଗେଇ ଚାଲିଛୁ ଏବଂ ସିଏ ଆମର ଗର୍ବ, ଗୌରବ। ଏବଂ ଆମେ ଅମର ଶତପଥୀ ମହୋଦୟଙ୍କୁ ଆଗାମୀ 24 ଇଲେକ୍ସନରେ ଜିତେଇବୁ। ଇଏ ହେଉଛି ବଡ଼ବାଲୁକୁଦା ପଞ୍ଚାୟତର ଗୋଟେ ସଂକଳ୍ପ।